ଅହଙ୍କାର ଦମ୍ଭ ଆତ୍ମଗର୍ବ ପାଇଁ ହୁଏ ମଣିଷ ପତନ। ମଣିଷ ପଣିଆ ମରିଯିବା ସଙ୍ଗେ ମରଇ ବିବେକ ଜ୍ଞାନ। ଷଡ଼ରିପୁ ପାଞ୍ଚ ମନ 25 ପ୍ରକୃତି ମଣିଷ ଭିତରେ ଲୁକାୟିତ ହୋଇ ରହିଛି। ନିଜର ନିଷ୍ଠା ସାଧନା ସଂଯମ ପରାକାଷ୍ଠା ବଳରେ ମଣିଷ ଏ ପ୍ରକୃତିକୁ ପରାହତ କରିବା ପାଇଁ ଯଥେଷ୍ଟ ଜ୍ଞାନ ଗାରିମା ବୁଦ୍ଧି ବିବେକ ମଧ୍ୟ ଭରପୁର ହୋଇଅଛି। ଯିଏ ଆୟତ୍ତ କରିପାରିଲା ସେ ଜନସମାଜରେ ନିଜର ଜନ୍ମ ଜାତକକୁ ଅମୃତମୟ କରିପାରିଲା। ଆଉ ଯିଏ ଆୟତ୍ତ ନ କରିପାରିଲା, ଅହଙ୍କାର ଦମ୍ଭ ଗର୍ବ ହିଂସା ଦୋଷ କପଟତା କ୍ରୋଧତାକୁ ଆପଣେଇ ନେଲା, ତାର କେବଳ ଅଧପତନ ହୁଏ ନାହିଁ, ତାର ମଣିଷପଣିଆ ମାନବିକତା ବୁଦ୍ଧି ବିବେକ ମଧ୍ୟ ଲୋପ ପାଇଯାଏ। ସମାଜରେ ଆଦର ସମ୍ମାନ ସହାନୁଭୂତି ବଦଳରେ ନିନ୍ଦା ଅପବାଦ ଅପଯଶର ପ୍ରମାଣପତ୍ର ମିଳିଥାଏ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁର ସମ୍ଭାର ନେଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିବି। ଅଳ୍ପ କଥା ଅନେକ ବାର୍ତ୍ତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ରହୁଛି। ନମସ୍କାର। ଜୟ ଜଗନ୍ନାଥ।